দেখি তোমার দুর্নীতি শাসন চলিব নাই চলিব নাই চলিব নাই বিজু জনতা দল ডাউন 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 বিজেপি তোমার দুর্নীতি শাসন চলিব নাই চলিব নাই চলিব নাই বিজু জনতা দল তোমার ঠিকাদার শাসন চলিব নাই চলিব নাই চলিব নাই যদি চলিব নিয়া চলিব নিয়া চলিব নিয়া চলিব যে যদি চলিব নিয়া চলিব নিয়া চলিব নিয়া চলিব বিজেপি জিনাব্বা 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 বিজেপি জিনাব্বা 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 ଆମ ହିନ୍ଦୁଳ ଏନ୍ ଏସିକୁ ବହୁତ ଦିନ ଧରି ଲୋକଙ୍କର ବହୁତ ମୌଳିକ ସମସ୍ୟା ଯେଉଁ ସମାଧାନ କରିପାରିନାହାନ୍ତି ଏବଂ ନିମ୍ନମାନରେ ଦେଖିଛନ୍ତି ନିମ୍ନ ଆଖିରେ ଦେଖିଛନ୍ତି ତ ବର୍ତ୍ତମାନ ଲୋକମାନଙ୍କର ଯେଉଁ ସମସ୍ୟା ସେ ସମସ୍ୟାକୁ ସମାଧାନ କରିବା ପାଇଁ ସରକାରଙ୍କ ଦୃଷ୍ଟିକୁ ଆଣିବା ପାଇଁ ଆଜି ହିନ୍ଦୁଳ ଏନ୍ ଏସିର ସର୍ବସାଧାରଣ ସମସ୍ତ ଜନସାଧାରଣ ଆବଳ ପୃଥକ ନେତା ଏଇ ଷ୍ଟ୍ରାଇକ୍କୁ ସମର୍ଥନ କରିଛନ୍ତି ଏବଂ ଯେଉଁମାନେ ଯାତାୟତ କରୁଥିଲେ ଯାତ୍ରୀମାନେ ସେମାନେ ମଧ୍ୟ ସହଯୋଗ କରିଛନ୍ତି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ମଧ୍ୟ ସହଯୋଗ କରିଛନ୍ତି ଯେଉଁ ସହଯୋଗର ହାତ ବଢ଼େଇଛନ୍ତି ଆଜି ଶୃଙ୍ଖଳାରେ ଆମେ ଷ୍ଟ୍ରାଇକ୍ କରିଛୁ ତେଣୁ ସମସ୍ତଙ୍କୁ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ଧନ୍ୟବାଦ ଜଣାଉଛି ଏବଂ ଯଦି ସରକାର ଯାହା ଯାହା ମୌଳିକ ସମସ୍ୟା ଆମେ ଉପସ୍ଥାପନ କରିଛୁ ସରକାର ନ ଶୁଣିଲେ ପୁଣି ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବର୍ତ୍ତମାନର ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାର ଏଇ ରାଜ୍ୟ ସରକାରଙ୍କର ହିନ୍ଦୁଳ ପ୍ରତି ଯେଉଁ ବୈମାତୃକ ମନୋଭାବ ସେଥିପାଇଁ ହିନ୍ଦୁଳ ଅଧିବାସୀ ମାନେ ସମସ୍ତେ ଉତ୍କ୍ଷିପ୍ତ ହୋଇ ରହିଛନ୍ତି ସମସ୍ତଙ୍କର ଆଶୀର୍ବାଦ ସମସ୍ତଙ୍କର ସହଯୋଗ ଏସବୁ ନେଇ ଭାରତୀୟ ଜନତା ପାର୍ଟି ନଗରମଣ୍ଡଳ ତରଫରୁ ଆଜି ଏଇ ଯେଉଁ ହିନ୍ଦୁଳ ବନ୍ଦ କରାଗଲା ତାହା ମଧ୍ୟ ଆଜି ସଫଳ ହୋଇଛି ଏହି ସଫଳ ପାଇଁ ଆମ ହିନ୍ଦୁଳର ସମସ୍ତ ଜନସାଧାରଣ ବୁଦ୍ଧିଜୀବୀ ବ୍ୟବସାୟୀ ଓକିଲ ବନ୍ଧୁ ସାମ୍ବାଦିକ ବନ୍ଧୁ ତଥା ଆମର ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଆଜି ଆହୁରି ମଧ୍ୟ ଏଠାରେ ବହୁତ ସମୟ ଧରି ପଡ଼ି ରହିଥିବା ବହୁତ ଗାଡ଼ିର ଡ୍ରାଇଭର ଓନର ଭାଇମାନେ ଏବଂ ଆଜି ସଫଳ ପାଇଁ ଯେଉଁମାନେ ସାହାଯ୍ୟ ସହଯୋଗ ସହିତ ଆମକୁ ସାହାଯ୍ୟ ସହଯୋଗ କରି ରଖିଛନ୍ତି ସମସ୍ତଙ୍କୁ ଆମ ହିନ୍ଦୁଳ ନଗରମଣ୍ଡଳ ତରଫରୁ ଧନ୍ୟବାଦ।